टका गणी आरे दे दियो ସିଏ ତ ଦଉଛନ୍ତି ଆମ ନାଇଁ ତମେ ତ ନାଇଁ ଭୁଲ ଯାଉ ନା କଣ ହାଇ ଗଳିଗଲା ନାଇଁ ସବୁ ତାର ସିଏ କରି ଦେଇ ଦଉଛନ୍ତି କାହିଁ ଆଉ ଲାଗୁ ଦେବ ଧଡ଼ ଧଡ଼ କହିଲୁ ଦେବ ପଳେଇ କଣ ଧଡ଼ ତୋ ନା ତ ଧଡ଼ିଆ ଆଉ
ବନ୍ଧନ ଅପିତୁ ଆତମୁଖ ବନ୍ଧନ ବାଣବଚନ ଆମର ମୁଣ୍ଡର ତନମ ଯେ ନାରୀ ନାରୀ ଯାଇ ଫୁଲ ନାରୀ ବାରି ବାରି ପୁଷ୍କର ବାରି କହିବୁ ନାମ ଧରି ଜନନୀ ତୋର ସେବାକାରୀ ହଉଛି ନା ନାଇଁ କହିଲୁ ହାଁ ତୋର ହେନୁ ଶୁଭ ଫଳା ଫଳ ନାହିଁ ରେ କହ ହାଁ ହାଁ ଦେଖ ଯୋଡ଼ିଏ ବାଟ ଖରାପ ପଡ଼ିଛି ରେ ହାଁ ଯୋଡ଼େ ବାଟ ଖରାପ ପଡ଼ିଛି ସେ କିଛି ସଂସାର ଯୋଡ଼େ ବାଟ ଖରାପ ହେଲେ ଆରେ ମୁଁ ଝାଡ଼ି ଦେବି ଟିକେ ପାଦୁକ ଟିକେ ଦେବି ଆଉ କର୍ମ କର୍ମଦାୟକ ମୋ ହାତଙ୍କ ପାଖରେ ସେ ଆଶ୍ରୟ କରୁ ହେଲା ରହିବ ଯଦି ଭଲ ପିଲା ଲୋକକୁ ଏତେ ଅଳିଆ ପୁରା ଆଉ ନାଇଁ ଏବେ ସହଜ ଉପାୟ ଗୋଟେ ବତେଇଲି ସେ କଲା ଭଳିଆ ଆରେ ଏବେ ଧର୍ମ ମାସ ପଡ଼ିବ 7 ଦିନ ହଉ 21 ଦିନ ହଉ ଗାଈକି ଟିକେ କାଳି ଗାଈ କ୍ଷୀର କଳା ଚନ୍ଦନ କଳା ଛିଟ କଳା ଫୁଲ ଏଇତିକ ଯାକ ନେଇକି ଯଦି ମୁଣ୍ଡରେ ଦବ ହେଇକି କଚୁରୀ ସେ ମୁଁ କ'ଣ କରିବି ମୁଁ ଛିଡ଼ା ହେବି ପଛପଟେ ମୋ ପାଦକୁ ଟିକେ ଦେଖିଲା ଆଉ କିଛି ଯଦି ଛିଡ଼ା ହେବୁ ତାର ଭୟ କଣ ପକ୍କା ହରିବଲ କିଏ ଆସିକି କିଏ କାହାକୁ ଦେଖୁଛି କ'ଣ ହଉଛି ଏଠୁ ତାଲି ମାଲ କାଳିକାଟା ତ ଯାଉଛି ଆଉ କିଏ ତାରି ଯେତେବେଳେ ଦୃଷ୍ଟି ପଡୁଛି ସେ ପଡୁଛି ନା କହିଲୁ ମୋ ପାଦୁକ ଟିକେ ଦେବି ଆଉ କିଛି ନାହିଁ ଯେ ଦେଖ ହେଇଥିରୁ ଟିକେ ଦବ ମୋ ପାଖରେ କ'ଣ ଅଛି ମୋ ପାଖରେ ଅଛି ଭାଇ କ'ଣ ଦେବି ଦଉନୁ ତାଙ୍କୁ ଡାକିଦେଲ ମାମୁଁ ବାକି पड़ जाऊँ ମୁଁ ରାଜା ଦାଣ୍ଡରେ ଖେଳିବା କଥା ଏଇଟା ଖେଳୁନୁ ତୁ ଗଢୁନୁ ଏଠି ଏଠି ଗଡେ
ଖେଳିବା କମ ନା ଏ ବୋ ଗୋଡା ଗଲିଆ ହ ନା ଆହୁରି ଯିବା ହାଡେ ତୁ ଖେଳିବ ସେ ମୋ ନବଦିନ ଯାତ୍ରା ସରୁଛି ନହେଲେ ତା ଦୁଆର ଯାଇ ଖେଳିବାକୁ ଆଇଛୁ ଅଳ୍ପ ଦିନ ଯାଉଛି ନା ନାଇଁ ଆଉ କଣ ମନ ହୁଲ୍ଲାସରେ ହବ କି ଟିକେ ଭ୍ରମଣ କରିବା କଥା କରିଛୁ ନା ନାଇଁ କହିଲା ଭାଇ ଗୋଟେ କାହାର କଣ ଟିକେ ହଉଥିବ ନା ନାଇଁ ମୁଁ କେମିତି କହିବି କଣ ହେଇଥିବ କଣ ନାଇଁ ତୁ କହିବୁ ନା ମୁଁ କହିବି ମୁଁ ଟିକେ କହିବି ମୁଁ ଆଉ କହିବିନି ହଁ କରିବୁ ନାହିଁ କରିବୁ ତୁ ଯେତେ ଡେରି କରିବୁ ସେ କହିବନି ଏଟା ନା ନାଇଁ ସକ ହରିବଲ ଦେବି ନେଇକି ତାକେଇ ଟିକେ ଦେବୁ ଆଉ କିଛି ନାହିଁ ମୁଁ ଆଉ କହିବିନି ମୁଁ ଛାଡିଦେବି ଟିକେ ଆଉ କିଛି କହିବିନି ଛାଡି ଦଉଛି ଟିକେ ଆଉ କିଛି କହିବିନି ହେଲା ତମେ ଖାଲି ଆମେ କଣ କରିବୁ ତୁ ଆମେ କଣ କାହାକୁ ଡାକିକି ଆଣିଥିଲୁ କି ଏଇ ମୁଁ ପାତୁକ ଟିକେ ଦଉଛି ମୋ ପ୍ରସାଦ ଟିକେ ଦଉଛି ହେଲା ଆଉ କିଛି ନାହିଁ ଆଉ କିଛି କହିବିନି କହୁନୁ ସେ ପଡିଥିଲା କାହିଁକି ଆଉ କିଛି ନାହିଁ ଦେଖ ତ ଡାକି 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 ପିଲାଦିନୁ ଆସିଛୁ ତୁ ମରିବା କଥା କହୁଛୁ ଯେ ଟିକେ ସାଧିକି କରିପାରିବୁ କି ତ ତାର ବୁଲି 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 ଆସିଲୁଣି ଆରେ କିଛି ନାହିଁ ରେ ରୋଦନ୍ତି ଗଛ ପତ୍ର ସାତୁଟା ମହୁ ଟିକିଏ ତୁ 31 ଦିନ ପା କଣ ହଉଛି କଣ ନାହିଁ ତୁ ଦେଖିବୁ ହେଲା ପଚାରିବ ଯୋଉମାନେ କବିରାଜି ତାଙ୍କୁ ପଚାରିବ ଆଉ କଣ ଆଉ କିଛି ନାହିଁ ମୁଁ ଧାଡି ଦେବି ଟିକେ ଯିବି ହେରି
हाँ लाइट नहीं जा जा जाऊनु औके तेरा कुछ दे मो को सत्या को बंद दियो गिलास बंद बंद हो गया पानी दो के किलर हां